Friends, welcome to my another vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଶୀତ ଯେଉଁ ରେଟ୍ରେ ପଡ଼ୁଛି ନା, କାଲି ଏଇ ସମୟରେ ଗରମା ଗରମ ଆଉ ସ୍ପାଇସି ଜିନିଷ ଖାଇବାକୁ ଭଲ ଲାଗୁଛି। ସେଥିପାଇଁ ମସରୁମ୍ ଥିଲା ଘରେ, ଭାବିଲି ତାର ଆଜି ମସରୁମ୍ ବିରିୟାନୀ ବନେଇଦେବି। ଫାର୍ଷ୍ଟ କ'ଣ, ବିରିୟାନୀ ନହେଲେ ପଲାଉ। ଫାର୍ଷ୍ଟ କ'ଣ କଲି, ମୁଁ ଛତୁକୁ କାଟି ନେଲି। କାଟି ନେଇ ସାରିଲା ପରେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟିଦେଲି। କାଟି ସାରିଲା ପରେ କୁକର୍ ବସାଇ ସେଥିରେ ତେଲ ଦେଇ ଗୋଟା ମସଲା ଦେଇକି ପକେଇଦେଲି। ପକେଇ ସାରିଲା ପରେ ପିଆଜ, ତେଜପତ୍ର ଦେଇ ଭଲ ଭାବରେ ଭାଜିଦେଲି। ଭାଜି ହେଇଗଲା ପରେ ସେଥିରେ ମୁଁ ମସରୁମ୍କୁ ଆଡ଼୍ କଲି। ମସରୁମ୍କୁ ଅଳ୍ପ ଭାଜି ସାରିଲା ପରେ ସେଥିରେ ମୁଁ ଟମାଟୋ ଗୋଟେ ବଡ଼ଟେ ଦେଇଦେଲି। ଟମାଟୋ ଭାଜି ସାରିଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଡ଼୍ କରିଦେଲି। ତାପରେ ଦହି ଟିକେ ଆଡ଼୍ କରିଦେଲି। ଦହି ତେଲ ଛାଡ଼ି ସାରିଲା ପରେ ସେଥିରେ ମୁଁ ବିରିୟାନୀ ମସଲା ଆଡ଼୍ କଲି। ଏଇଠି ମୁଁ ସୋନା ମସୁରୀ ରାଇସ୍ ନେଇଛି 2 କପ୍। 2 କପ୍ ରାଇସ୍କୁ 4 କପ୍ ପାଣି। ଆଉ ରାଇସ୍କୁ ଭଲ ଭାବେ ଭାଜି ସାରିଲା ପରେ ସେଥିରେ ମୁଁ ପାଣି ଦେଇଦେଲି। ପାଣି ଆଉ 2ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ଏଇଠି ଆମର ପ୍ରିପେୟାର ହେଇଗଲା ନାଲି ଟହ ଟହା ମସରୁମ୍ ପଲାଉ ୱିଥ୍ ଥଣ୍ଡା ଥଣ୍ଡା ରାଇତା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ।